ନମସ୍କାର ଫ୍ରେଣ୍ଡ, ମୁଁ ବିବେକ, ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ପୂର୍ବରୁ ଡିସ୍କସନ୍ କରିଥିଲି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଯେଉଁ ଆପଣଙ୍କର ସେକ୍ରେଟେରିଏଟ୍ ରିକ୍ରୁଟମେଣ୍ଟ ହେବ, ସେକ୍ରେଟେରିଏଟ୍ ଆମର କାମ କରିବେ। ତ ସେଥିରେ ଆପଣଙ୍କର ଯେଉଁ ଆପଣଙ୍କ ସହିତ ମୁଁ ସିଲାବସ୍ ଡିସ୍କସନ୍ କରିଥିଲି, ତ ଆପଣଙ୍କର ସେଇଟା ବହୁତ ପୁରୁଣା ଅଛି, ଯେଉଁଟାକି ପୂର୍ବ ବର୍ଷରେ ଆପଣଙ୍କର ଏବେ କିଛି ଅପଡ଼େଟ୍ ହୋଇଛି। ତ ସେଇ ଅପଡ଼େଟ୍ ସିଲାବସ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, ତା ସହିତ କେଉଁ ଟପିକ୍ ଉପରେ ଆପଣଙ୍କ ପାଇଁ ମୁଁ ଭିଡ଼ିଓ ସେୟାର କରିବି, ଆପଣ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତା ଅନୁସାରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓଜ୍ ମଧ୍ୟ ଆଣିବି। ତ ଚାଲନ୍ତୁ, ଆଉ କିଛି ଯାହାର ଅପଡ଼େଟ୍ ରହିଛି ନ୍ୟୁଜ୍ PDFରେ, ତ ସେଇଟା ଆମେ ଡିସ୍କସନ୍ କରିନେବା ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଲାଷ୍ଟ ଟାଇମ୍ ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି, ସିରିୟସ୍ଲି ଚାହୁଁଛନ୍ତି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର୍ରେ ଜଏନ୍ କରିବା ପାଇଁ ଆଉ ଚାକିରି ପାଇବା ପାଇଁ। ତ ଲାଷ୍ଟ ଟାଇମ୍ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗେ ସାଙ୍ଗେ ସେୟାର କରିବେ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ ନୂଆ ନୂଆ ଜବ୍ର ନୋଟିଫିକେସନ୍ ସହିତ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ୍ ଭିଡ଼ିଓଜ୍ ବି ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ହୋମ୍ ଡିପାର୍ଟମେଣ୍ଟ। ହୋମ୍ ଡିପାର୍ଟମେଣ୍ଟରେ ଆପଣ ଜଏନ୍ କରିବେ, ତା ସହିତ ଆପଣ ଦେଖନ୍ତୁ ନୋଟିଫିକେସନ୍ କ'ଣ ରହିଛି। ଭୁବନେଶ୍ୱର ଡେଟେଡ୍ 9 January 2017 ଏଇଟା ରହିଛି ଅପଡ଼େଟେଡ୍ ଆପଣଙ୍କର ଯେଉଁ ସିଲାବସ୍, ତା ସହିତ ଏଇଟା PDF ମାନେ ସବୁ କିଛି ଇନଫର୍ମେସନ୍ ମଧ୍ୟ ଆଧାରରେ ରହିଛି। ମୁଁ ଆପଣଙ୍କ ସହିତ ପୂର୍ବରୁ କିଛି ଡିସ୍କସନ୍ କରିଥିଲି, ସେଇ ଅନୁସାରେ ବି ରହିଛି, ଏଇଟା କିଛି ଅସୁବିଧା ନାହିଁ। ତ ସର୍ଟ ଟାଇଟେଲ୍ ଆଣ୍ଡ କମେନ୍ସମେଣ୍ଟ, ଯେଉଁ ସର୍ଟ ଟାଇଟେଲ୍ କ'ଣ ରହିଛି, କମିଶନ୍ କ'ଣ, କମିଟି କ'ଣ, ଗଭର୍ଣ୍ଣମେଣ୍ଟ କ'ଣ, ପ୍ରୋଫେସନାଲ୍ କ'ଣ, ତା ସହିତ ସବୁ କିଛି ଡିଟେଲ୍ସ ସିଏ ସେଠି ମେନ୍ସନ୍ କରିଦେଇଛନ୍ତି। ପର୍ସନ୍ ୱିଥ୍ ଡିସାବିଲିଟିସ୍ କ'ଣ, SCBC କ'ଣ, ସିଲେକ୍ଟ ଲିଷ୍ଟ କ'ଣ, ଏଇଟା ସବୁ ଆପଣ ଜାଣିଛନ୍ତି। ତ ସର୍ଭିସ୍ ଆପଣଙ୍କର କେଉଁ କେଉଁ ଟାଇପ୍ର ଜବ୍ ଆପଣ ପାଇବେ, ଯେମିତିକି ଦେଖନ୍ତୁ ରହିଲା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଗ୍ରୁପ୍ ବି ଆପଣଙ୍କର ପୋଷ୍ଟ ରହିବ, ସେକ୍ସନ୍ ଅଫିସର ରହିବ, ଡେସ୍କ ଅଫିସର ରହିବ, ଅଣ୍ଡର ସେକ୍ରେଟାରୀ ଗ୍ରୁପ୍ ଏ ଜୁନିୟର୍ ବ୍ରାଞ୍ଚ, ଡେପୁଟି ସେକ୍ରେଟାରୀ ଗ୍ରୁପ୍ ଏ ସିନିୟର୍ ବ୍ରାଞ୍ଚ, ଜଏଣ୍ଟ ସେକ୍ରେଟାରୀ ସୁପର୍ ଟାଇମ୍ ସ୍କେଲ୍ ଆଣ୍ଡ ଆଡ଼ିସନାଲ୍ ସେକ୍ରେଟାରୀ ସୁପରିୟର୍ ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରେଡ଼। ତ ଏଇଭଳି ଆପଣଙ୍କର ରହିବ ପୋଷ୍ଟ ନେମ୍, ଯେଉଁଟାକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଅଣ୍ଡରରେ ଏଇସବୁ ପୋଷ୍ଟ କ୍ୟାଟେଗୋରି ପୋଷ୍ଟ ଆପଣଙ୍କର ଆସିବ। ମେଥଡ୍ ଅଫ୍ ରିକ୍ରୁଟମେଣ୍ଟ ଦେଖନ୍ତୁ Part 2ରେ ରହିଛି, କେମିତି ଆପଣ ରିକ୍ରୁଟମେଣ୍ଟ ହେବେ। ତ ଦେଖନ୍ତୁ, ସବଜେକ୍ଟ ଟୁ ଅଦର ପ୍ରୋଭିଜନ୍ ମେଡ୍ ଇନ୍ ଦିଜ୍ ରୁଲ୍ସ, ରିକ୍ରୁଟମେଣ୍ଟ ଅଫ୍ ଟୁ ଡିଫରେଣ୍ଟ ଗ୍ରେଡ୍ସ ଇନ୍ ଦ ସର୍ଭିସ୍ ଶାଲ୍ ବି ମେଡ୍ ବାଇ ଦ ଫଲୋଇଂ ମେଥଡ୍ସ, ନେମ୍ଲି କେଉଁ ମେଥଡ୍ ଆପଣଙ୍କର ହେବ, ନା ସେକ୍ସନ୍ ଅଫିସର ଗ୍ରୁପ୍ ଏ ସ୍ପେସିଫିକ୍ ଇନ୍ କ୍ଲୋଜ୍ ରୁଲ୍, ଆପଣଙ୍କର ଏକ୍ଜାମିନେସନ୍ ହେବ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଇନ୍ ଆକର୍ଡ଼ାନ୍ସ ୱିଥ୍ Rule 6, ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେବ ଯେମିତି ଆପଣଙ୍କର ଥିଲା। ତ ଏଇ ରହିଲା, ବେଶୀ ଆପଣ ଜାଣିବା ଦରକାର ନାହିଁ। ରିଜର୍ଭେସନ୍ ଯେମିତି ରହିବା କଥା ରହିବ, ରିଜର୍ଭେସନ୍ ଦେଖନ୍ତୁ 5ରେ ଲେଖା ହେଇଛି ରିଜର୍ଭେସନ୍ ବିଷୟରେ। ତ ରିଜର୍ଭେସନ୍ ଯାହାର ଯେମିତି ରୁହେ ରହିବ, SC ST ଆପଣଙ୍କର ଯେଉଁ ରହିଛି SCBC ମାନଙ୍କ ପାଇଁ, ତା'ପରେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେବ। Part 3 ଡାଇରେକ୍ଟ ରିକ୍ରୁଟମେଣ୍ଟ, ଆଉ ଏଥିରେ ଦେଖନ୍ତୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ମାନେ ଆପଣଙ୍କୁ ଏଥିରେ ଯେଉଁ ରହିଛି କଣ୍ଟ୍ରାକ୍ଚୁଆଲ୍ କାମ କରିବେ, ଏତିକି ଦିନ ରହିଲେ ଏତିକି ଦିନ ପରମାନେଣ୍ଟ ହେବ, ସେମିତି କିଛି ନାହିଁ, ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ ପାଇବେ। ଫ୍ରେଣ୍ଡସ୍, ଆପଣଙ୍କ ଆସିଲା ଇଲିଜିବିଲ କଣ୍ଡିସନ୍, ଆପଣଙ୍କର କେଉଁମାନେ ସବୁ ଇଲିଜିବିଲ ହେବେ। ନ୍ୟାସନାଲିଟି କ୍ୟାଣ୍ଡିଡେଟ୍ ମଷ୍ଟ ବି ସିଟିଜେନ୍ ଅଫ୍ ଇଣ୍ଡିଆ, ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। ଏଜ୍ ଲିମିଟ୍ ଆପଣଙ୍କର ମୁଁ କହିଥିଲି ପୂର୍ବ ଡିସ୍କସନ୍ କରିଥିଲି, ଏଜ୍ ଆପଣଙ୍କର 21ରୁ ଷ୍ଟାର୍ଟ ହେଇଥିବା ଦରକାର, 32 ଭିତରେ ହେଇଥିବା ଦରକାର, 32 କ୍ରସ୍ କରିଥିଲେ ହେବ ନାହିଁ। ଆଉ ଏଜ୍ ରିଲାକ୍ସେସନ୍ ଯଦି ଆପଣଙ୍କର SC ST କିମ୍ବା SCBC କ୍ୟାଟେଗୋରି ବିଲଙ୍ଗସ୍ କରୁଛନ୍ତି, ତ ଆପଣଙ୍କ ଏଜ୍ ରିଲାକ୍ସେସନ୍ ଲାଗୁ କରିକି ଆପଣ ମଧ୍ୟ ଆପ୍ଲାଏ କରିପାରିବେ, ଏକ୍ଜାମ୍ ଦେଇପାରିବେ। ନଲେଜ୍ ଇନ୍ ଓଡ଼ିଆ ଆପଣଙ୍କର ଆଡ଼୍ ହେଇଛି ନୂଆ ସିଲାବସ୍ରେ, ନଲେଜ୍ କ'ଣ ରହିବା ଦରକାର, ଯେମିତି ଆପଣଙ୍କର ରହିବ ପାଷ୍ଟ ମିଡ଼ିଲ୍ ସ୍କୁଲ୍ ଏକ୍ଜାମିନେସନ୍ ୱିଥ୍ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ, ଆପଣଙ୍କର ME ସ୍କୁଲ୍ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଲାଙ୍ଗୁଏଜ୍ରେ ସବଜେକ୍ଟରେ ପାସ୍ ହେଇଥିବା ଦରକାର। ଆଉ ନଲେଜ୍ ଇନ୍ ଓଡ଼ିଆରେ କ'ଣ ନା, ଦି କ୍ୟାଣ୍ଡିଡେଟ୍ ମଷ୍ଟ ବି ଏବୁଲ୍ ଟୁ ରିଡ଼୍ ରାଇଟ୍ ଆଣ୍ଡ ସ୍ପିକ୍ ଓଡ଼ିଆ, ଆପଣ ଲେଖିପାରୁଥିବେ, କହିପାରୁଥିବେ ଏବଂ ରିଡ଼୍ ରାଇଟ୍ ଲେଖିପାରୁଥିବେ, ପଢ଼ିପାରୁଥିବେ ଏବଂ କହିପାରୁଥିବା ଦରକାର ଓଡ଼ିଆ। ତା ସହିତ ଆପଣ କହିଲେ ME ଷ୍ଟାଣ୍ଡାର୍ଡ଼ ପାସ୍ କରିଥିବା ଦରକାର ଓଡ଼ିଆ ମିଡ଼ିୟମ୍ ରଖିକି, ପାସ୍ ମାଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ ଏକ୍ଜାମ୍ ୱିଥ୍ ଓଡ଼ିଆ ଆଜ୍ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ଇନ୍ ନନ୍ ଲାଙ୍ଗୁଏଜ୍ ସବଜେକ୍ଟ, ଯେତେବେଳେ ନନ୍ ଲାଙ୍ଗୁଏଜ୍ ସବଜେକ୍ଟ ଆପଣଙ୍କର ଆସେ ସେଠି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ରଖିଥିବା ଦରକାର, ପାଷ୍ଟ ଇନ୍ ଓଡ଼ିଆ ଆଜ୍ ଲାଙ୍ଗୁଏଜ୍ ସବଜେକ୍ଟ ଇନ୍ ଫାଇନାଲ୍ ଏକ୍ଜାମିନେସନ୍ Class 7 ଅର୍ ଏବଭ୍, ପାଷ୍ଟ ଟେଷ୍ଟ ଇନ୍ ଓଡ଼ିଆ ଇନ୍ ମିଡ଼ିଲ୍ ଇଂଲିଶ ସ୍କୁଲ୍ ଷ୍ଟାଣ୍ଡାର୍ଡ଼ କଣ୍ଡକ୍ଟେଡ୍ ବାଇ ଦ ସ୍କୁଲ୍ ଆଣ୍ଡ ମାସ୍ ମିଡ଼ିଆ ଡିପାର୍ଟମେଣ୍ଟ। ଏଇ ସ୍କୁଲ୍ ମାସ୍ ମିଡ଼ିଆ ଡିପାର୍ଟମେଣ୍ଟରେ ଆପଣ ଓଡ଼ିଆ ମିଡ଼ିଲ୍ ଇଂଲିଶ ସ୍କୁଲ୍ ଷ୍ଟାଣ୍ଡାର୍ଡ଼ରେ କଣ୍ଡକ୍ଟ ହେଇଥିବା ଦରକାର, ସେଟା ଯେଉଁଟାକି ଆପଣ ଟେଷ୍ଟ ପାସ୍ କରିଥିବା ଦରକାର। ତା'ପରେ ଦେଖନ୍ତୁ ମିନିମମ୍ କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର, ଆପଣଙ୍କର କ୍ୱାଲିଫିକେସନ୍ସ କ'ଣ ଥିବା ଦରକାର, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସେଇଟା ଆପଣଙ୍କର ହେଲା, ଆପଣଙ୍କର ମିନିମମ୍ ଯେକୌଣସି ଡିସିପ୍ଲିନ୍ ହେଉ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ଏନି ଡିଗ୍ରୀ ଆପଣଙ୍କର ପାସ୍ କରିଥିବା ଦରକାର, ମିନିମମ୍ ଯେକୌଣସି ଡିସିପ୍ଲିନ୍ ହେଉ ଆପଣଙ୍କର। ତା ସହିତ ଆପଣଙ୍କର କ'ଣ ଥିବା ଦରକାର ନା, କମ୍ପ୍ୟୁଟର ଆପଣଙ୍କର ନଲେଜ୍ ଥିବା ଦରକାର, ଯେମିତିକି MS ଅଫିସ୍ରେ ହଉ କିମ୍ବା ଆପଣଙ୍କର ୱିଣ୍ଡୋଜ୍ରେ ହଉ, ସବୁକିଛି ନଲେଜ୍ ଥିବା ଦରକାର, ଯେଉଁଟା ନିହାତି ରିକ୍ୱାୟାରମେଣ୍ଟ ରହୁଛି ଆଜିକାଲି ସର୍ଭିସ୍ ମାନଙ୍କରେ। ତ ତା'ପରେ ରହିଲା ଫିଜିକାଲ୍ ଆଣ୍ଡ ମେଣ୍ଟାଲ୍ ଫିଟନେସ୍ ଆପଣଙ୍କ ଥିବା ଦରକାର, ଯେକୌଣସି କାମ କରିବା ପାଇଁ ସ୍ମୁଥ୍ କଣ୍ଡକ୍ଟ କରିବା ପାଇଁ, ଯେକୌଣସି
ଆପଣଙ୍କର କାର୍ଯ୍ୟ ରହୁଛି ଅଫିସିଆଲ କାମ, ଆପଣ ଯେମିତି କରିପାରୁଥିବେ, କୌଣସି ପ୍ରୋବ୍ଲେମ୍ ଆପଣ ନଥିବ, ଜଏନ୍ କରୁ କରୁ କହିବେ ମୋର ଏଇ ପ୍ରୋବ୍ଲେମ୍ ଅଛି ମୁଁ ମେଡ଼ିକାଲ ଆଡ଼ମିଟ୍ ହେବି, ସେମିତି କିଛି କହିପାରିବେ ନାହିଁ। ସେଥିପାଇଁ ଆପଣଙ୍କର ଫିଟନେସ୍ ଥିବା ଦରକାର, ଫିଜିକାଲ ଆଣ୍ଡ ମେଣ୍ଟାଲ। ଇଲିଜିବଲ ଫର ଆଡ଼ମିସନ୍ ସେଇଟା ଛାଡ଼ି ଦିଅନ୍ତୁ, ତା'ର ପ୍ରିପାରେସନ୍ ଅଫ୍ ମେରିଟ୍, ତ ପ୍ରିପାରେସନ୍ ସେମାନଙ୍କ ଅନୁସାରେ ସେମାନେ କରିବେ। ସେଇଟା ଆମର ବର୍ତ୍ତମାନ ଯେଉଁଟା ନିହାତି ଦରକାର ସେଇଟା ଆମେ ଦେଖିବା। ତାପରେ ଆପଣ ରହିଲା କନଷ୍ଟିଟ୍ୟୁସନ୍ ଅଫ୍ ସିଲେକ୍ସନ୍ କମିଟି। ସିଲେକ୍ସନ୍ କମିଟିରେ କେଉଁ କେଉଁ ମାନେ ମେମ୍ବର ରହିବେ, ସେକ୍ରେଟେରୀ ଟୁ ଗଭର୍ଣ୍ଣମେଣ୍ଟ ଅଫ୍ ହୋମ୍ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ହୋମ୍ ଡିପାର୍ଟମେଣ୍ଟ, ତ ଏସବୁ ଡିପାର୍ଟମେଣ୍ଟର ସେମାନେ ଯେଉଁ ମୁଖ୍ୟ ମୁଖ୍ୟ ଅଛନ୍ତି ସେମାନେ ଆପଣଙ୍କର ସିଲେକ୍ସନ୍ କମିଟିରେ ରହିବେ। ପ୍ରୋସିଡ଼ିୟର୍ସ ଫର୍ ସିଲେକ୍ସନ୍ ବାଇ କମିଟି, ସେମାନେ କ'ଣ ପ୍ରୋସିଡ଼ିୟର୍ ନେବେ ସେ ଅନୁସାରେ ରହିଛି। ତାପରେ ଆଉ କ'ଣ ରହିଛି, କନସଲଟେସନ୍ ୱିଥ୍ ଦ କମିଶନ୍, ସେଇଟା ଛାଡ଼ି ଦିଅନ୍ତୁ। ଇଣ୍ଟର ସିନିୟରିଟି ଏଇଟା ଛାଡ଼ି ଦିଅନ୍ତୁ। ଆମେ ଦେଖିବା ବର୍ତ୍ତମାନ ସିଲାବସ୍ଟା ଆଉ କ'ଣ ରହିଛି, ଓଡ଼ିଆ ତ ଆଡ଼୍ ହୋଇଛି, ଆଗରୁ କ'ଣ ସିଲାବସ୍ ଥିଲା ଆଉ କ'ଣ ରହିଛି। ଡିପାର୍ଟମେଣ୍ଟାଲ ଟ୍ରେନିଂ ଏଠି ରହିଛି, ଡିପାର୍ଟମେଣ୍ଟାଲ ଟ୍ରେନିଂ ଆପଣଙ୍କର ତ ସେ ଜଏନ୍ କଲେ ଜଣାପଡ଼ିବ କ'ଣ ଟ୍ରେନିଂ ନେବେ, ବର୍ତ୍ତମାନ ଜାଣିବା କିଛି ଆବଶ୍ୟକତା ନାହିଁ। ରିଲାକ୍ସେସନ୍ ଦେଖନ୍ତୁ କ'ଣ ରହିଛି, ରିଲାକ୍ସେସନ୍ କ'ଣ ରହିବ ତାଙ୍କର ସେଇଟା ଆପଣ ବର୍ତ୍ତମାନ ଜାଣିବା ଦରକାର ନାହିଁ। ଦେଖନ୍ତୁ କ'ଣ ରହିଛି, ବର୍ତ୍ତମାନ ଦେଖିବା କ'ଣ ରହିଛି ସିଲାବସ୍। ତ ସିଲାବସ୍ ଦେଖନ୍ତୁ କ'ଣ ରହିଛି, ଜେନେରାଲ ଆୱାରନେସ୍, ଆପଣଙ୍କର ଜେନେରାଲ ଆୱାରନେସ୍ ରହିଛି 100 ମାର୍କ, ନମ୍ବର ଅଫ୍ କ୍ୱେଶ୍ଚିନ୍ 100, ଡ୍ୟୁରେସନ୍ 1.5 ଆୱାର୍ସ ମାନେ 1.5 ଘଣ୍ଟା 90 ମିନିଟ୍ସ, 100ଟା କ୍ୱେଶ୍ଚିନ୍। ଆଉ ତାପରେ ରହିଲା କ'ଣ ନା, ପେପର୍ 2ରେ ରହିଲା ଟେଷ୍ଟ ଅଫ୍ ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟି, 50 ମାର୍କ। ତାପରେ ଆପଣଙ୍କର ଏଥିରେ ରହିବ ନମ୍ବର ଅଫ୍ କ୍ୱେଶ୍ଚିନ୍ 50। ତାପରେ ରହିଲା ମ୍ୟାଥମେଟିକ୍ସ 10th ଷ୍ଟାଣ୍ଡାର୍ଡ ଲେଭେଲ, ସେମିତି ପେପର୍ ଟୁରେ ଆପଣଙ୍କର ରହୁଛି ମ୍ୟାଥମେଟିକ୍ସ। ପେପର୍ 2ରେ ରହୁଛି ଏ ବି, ଏ ରହୁଛି ଟେଷ୍ଟ ଅଫ୍ ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟି, ବି ରହୁଛି ମ୍ୟାଥମେଟିକ୍ସ 10th ଷ୍ଟାଣ୍ଡାର୍ଡ ଲେଭେଲ, ସେଥିରେ ରହିବ 50 ମାର୍କ ଆଉ କ୍ୱେଶ୍ଚିନ୍ ରହିବ 50। ଟୋଟାଲ୍ ଆକୁ ଦୁଇଟାକୁ ମିଶାଇକି ଆପଣଙ୍କର ରହୁଛି 1.5 ଆୱାର୍ସ। ତାପରେ ଆପଣଙ୍କର ରହିଲା ଲାଙ୍ଗୁଏଜ୍, ଲାଙ୍ଗୁଏଜ୍ ଉପରେ ଆପଣଙ୍କର କ'ଣ ପ୍ରଶ୍ନ ଆସୁଛି ନା, ଏଇଟା ହେଉଛି ପେପର୍ 3ରେ ଲାଙ୍ଗୁଏଜ୍ରେ ହେଲା ଇଂଲିଶ ଲାଙ୍ଗୁଏଜ୍ରେ ଆପଣଙ୍କର ଆସିବ 100ଟା କ୍ୱେଶ୍ଚିନ୍, ଆଉ ଓଡ଼ିଆ ଲାଙ୍ଗୁଏଜ୍ରେ ଆସିବ 100ଟା କ୍ୱେଶ୍ଚିନ୍, 100 ମାର୍କ ଆଉ 100 କ୍ୱେଶ୍ଚିନ୍, ଆଉ ଏଥିରେ ଆପଣଙ୍କର 2 ଘଣ୍ଟା ରହିବ, ସେ ଅନୁସାରେ ଆପଣଙ୍କର ରହିଛି। ତାପରେ ଆପଣଙ୍କର କ'ଣ ରହୁଛି ନା, ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ପ୍ରାକ୍ଟିକାଲ, ତ ଲାଙ୍ଗୁଏଜ୍ ଏଇଟା ଆପଣ ଯେଉଁ ଦେଖନ୍ତୁ ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ପ୍ରାକ୍ଟିକାଲ ଯେଉଁ ରହୁଛି 50 ମାର୍କ ରହିବ, ଆଉ ଏଥିରେ 5ଟା କ୍ୱେଶ୍ଚିନ୍ ରହିବ 1 ଆୱାର୍ ଗୋଟେ ଘଣ୍ଟାର। ତ 5ଟା କ୍ୱେଶ୍ଚିନ୍ ମାନେ ଆପଣଙ୍କୁ ଏଇଟା ଦରକାର ପଡ଼ିଲେ ସେମାନେ ପ୍ରାକ୍ଟିକାଲ ଯେଉଁ ରହିବ ସେମାନେ ସବୁ ବିଭିନ୍ନ ପ୍ରକାର ଆପ୍ଲିକେସନ୍ କେମିତି ୟୁଜ୍ ହେବ କ'ଣ ହେବ ସେଇଟା ମଧ୍ୟ ଆପଣଙ୍କୁ ପଚାରି ପାରନ୍ତି। ଏଠି କ'ଣ ରହିଲା, ନୋଟ୍ କ'ଣ ଦେଇଛି ଡିଟେଲ୍ସ ଆପଣଙ୍କର, ଏସେପ୍ଟ ଦ ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ପ୍ରାକ୍ଟିକାଲ, ଦି କ୍ୱେଶ୍ଚିନ୍ ଇନ୍ ଅଲ୍ ସବଜେକ୍ଟ ଶାଲ୍ ବି ମଲ୍ଟିପଲ୍ ଚଏସ୍ ଟାଇପ୍ ଆଣ୍ଡ ଅଲ୍ କ୍ୱେଶ୍ଚିନ୍ ୱିଲ୍ କ୍ୟାରି ଇକ୍ୱାଲ୍ ମାର୍କ, ଦ୍ୟାଟ୍ ଇଜ୍ 1। ମାନେ ଆପଣଙ୍କର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ, ଏସେପ୍ଟ ପ୍ରାକ୍ଟିକାଲ ମାନେ କମ୍ପ୍ୟୁଟର ପ୍ରାକ୍ଟିକାଲ, ସେଇଟା ଆପଣଙ୍କର ରହିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ। ତାପରେ 2 ନମ୍ବର ଦେଖନ୍ତୁ, ଫର୍ ଇଚ୍ ରଙ୍ଗ ଆନ୍ସର୍ 0.25 ମାର୍କ ଶାଲ୍ ବି ଡିଡକ୍ଟେଡ୍ ଫ୍ରମ୍ ଦ ମାର୍କସ ଆୱାର୍ଡେଡ୍ ଫର୍ କରେକ୍ଟ ଆନ୍ସର୍। ଆପଣଙ୍କର 0.25 ମାର୍କ ମାଇନସ୍ ମାର୍କିଂ ରହିଛି। ତାପରେ 3 ନମ୍ବର ଦେଖନ୍ତୁ, ଦି କ୍ୟାଣ୍ଡିଡେଟ୍ ଶାଲ୍ ଆନ୍ସର୍ ଦ କ୍ୱେଶ୍ଚିନ୍ ଇନ୍ ଇଂଲିଶ ଏସେପ୍ଟ ଓଡ଼ିଆ ଲାଙ୍ଗୁଏଜ୍ ପେପର୍ ଅର୍ ଅଦରୱାଇଜ୍ ସ୍ପେସିଫାଇଡ୍ ଇନ୍ ଦ କ୍ୱେଶ୍ଚିନ୍ ପେପର୍ ଇଟ୍ସେଲ୍ଫ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଇଂଲିଶରେ ହିଁ ଆନ୍ସର୍ ଦେବାକୁ ପଡ଼ିବ, ଯେଉଁଠି ଆପଣଙ୍କୁ ଇଂଲିଶରେ ଆନ୍ସର୍ ଦେବାକୁ ପଡ଼ିବ, ଆଉ ଯେଉଁଠି ଆପଣଙ୍କ କେବଳ ଓଡ଼ିଆରେ ଦେବାକୁ ପଡ଼ିବ ସେଠି ଆପଣଙ୍କ ଓଡ଼ିଆରେ ଦେବେ, ଇଂଲିଶ ଲାଙ୍ଗୁଏଜ୍ରେ ଆପଣଙ୍କର ଆନ୍ସର୍ ଦେବାକୁ ପଡ଼ିବ, ଆଉ ଯେଉଁଠି ଓଡ଼ିଆ ମେନ୍ସନ୍ ଥିବ ସେଠି ଓଡ଼ିଆରେ ଦେବେ, ଯାହା ସ୍ପେସିଫାଏ ଯେଉଁଠି ହେଇଥିବ। 4 ନମ୍ବର ଦେଖନ୍ତି, ଓନ୍ଲି ଦି ଦୋଜ୍ କ୍ୟାଣ୍ଡିଡେଟ୍ ହୁ ହାଭ୍ ବିନ୍ ସର୍ଟ ଲିଷ୍ଟେଡ୍ ଆଫ୍ଟର ଦ ରିଟର୍ନ ଟେଷ୍ଟ ଶାଲ୍ ବି କଲ୍ ଫର୍ ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର, ଦି କମିଶନ୍ ଶାଲ୍ ବି କ୍ୱାଲିଫାଇଂ ଇନ୍ ନେଚର। ଏଇଟା କ୍ୱାଲିଫାଇଂ ନେଚର ଆପଣଙ୍କର ଯେଉଁ ସ୍କିଲ୍ ଟେଷ୍ଟ ହେବ କମ୍ପ୍ୟୁଟରରେ, ଯଦି ବି ଆପଣ ଜାଣିନଥିବେ ସେ ଆପଣଙ୍କୁ ବୁଝାଇଦେବେ କେମିତି କ'ଣ ହେବ। ଯେଉଁମାନେ କେବଳ ସର୍ଟଲିଷ୍ଟେଡ଼୍ ହେବେ, ଯେଉଁମାନେ ଜଏନ୍ କରିବା ପାଇଁ ସର୍ଟଲିଷ୍ଟେଡ଼୍ ହେବେ ସେମାନଙ୍କୁ, ତ କମ୍ପ୍ୟୁଟର ଟେଷ୍ଟ ଆପଣ ସେଥିରେ ରହିବନି, କିନ୍ତୁ ଆପଣ ଜାଣିଥିବା ହିଁ ବେଟର୍ ହେବ। ତାପରେ ଆପଣଙ୍କର ରହିଲା କ'ଣ ନା, ପେପର୍ 1 ଯେଉଁ ଜେନେରାଲ ଆୱାରନେସ୍ ରହୁଛି ସେଥିରେ କ'ଣ କ'ଣ ସବୁ ରହିଛି ଡିଟେଲ୍ସ, ଯେମିତିକି ଆପଣ ରହିଲା କରେଣ୍ଟ ନ୍ୟାସନାଲ ଇଭେଣ୍ଟସ୍, ବର୍ତ୍ତମାନ କରେଣ୍ଟ ନ୍ୟାସନାଲ ଜାତୀୟରେ କ'ଣ ସବୁ ଘଟୁଛି, କରେଣ୍ଟ ଇଣ୍ଟରନ୍ୟାସନାଲ ଇଭେଣ୍ଟସ ଆନ୍ତର୍ଜାତୀୟରେ କ'ଣ, ହିଷ୍ଟ୍ରି ଅଫ୍ ବ୍ରିଟିଶ ରୁଲ୍ସ ଇନ୍ ଇଣ୍ଡିଆ ଆଣ୍ଡ ଫ୍ରିଡ଼ମ ଷ୍ଟ୍ରଗଲ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ସାଇଲେଣ୍ଟ ଫିଚର୍ସ ଅଫ୍ ୱାର୍ଲଡ, ଫିଜିକାଲ ଜିଓଗ୍ରାଫି, ଫିଜିକାଲ ଜିଓଗ୍ରାଫି ଅଫ୍ ଇଣ୍ଡିଆ ଆଣ୍ଡ ଓଡ଼ିଶା, ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଅଫ୍ ଗଭର୍ଣ୍ଣାନ୍ସ, ଟ୍ରାନ୍ସପାରେନ୍ସି ଆଣ୍ଡ ଆକାଉଣ୍ଟେବିଲିଟି, ଇ ଗଭର୍ଣ୍ଣାନ୍ସ, ରୋଲ୍ ଅଫ୍ ସିଭିଲ ସର୍ଭିସେସ୍ ଇନ୍ ଡେମୋକ୍ରାସି, ଇଣ୍ଡିଆନ୍ ଇକୋନୋମି ଆଣ୍ଡ ଇସ୍ୟୁଜ୍ ରିଲେଟିଂ ଟୁ ପ୍ଲାନିଂ, ଗ୍ରୋଥ, ଡେଭଲପମେଣ୍ଟ ଆଣ୍ଡ ଇମ୍ପ୍ଲୋଇମେଣ୍ଟ, ପଭର୍ଟି ଆଲେଭେସନ୍, ରିସୋର୍ସେସ୍ ମୋବିଲାଇଜେସନ୍ ଆଣ୍ଡ ଇନ୍ଫ୍ଲେସନ୍। ଏଇଟା ରହିବ ଆପଣଙ୍କର ପେପର୍ 1 ଜେନେରାଲ ଆୱାରନେସ୍ରେ। ଆଉ କ'ଣ ରହୁଛି ନା, ଡିଫେନ୍ସ ଆଣ୍ଡ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍, ସାଇଣ୍ଟିଫିକ୍ ଇନଭେନ୍ସନ୍ସ ଆଣ୍ଡ ୟୁଜ୍ ଅଫ୍ ସାଇନ୍ସ ଇନ୍ ଏଭ୍ରିଡେ ଲାଇଫ୍ ଇସ୍ୟୁଜ୍, ଏଇଟା ବାକି ଆପଣଙ୍କର ସବୁ ଜାଣିଛନ୍ତି, ଏଗୁଡ଼ା ସବୁ ଆପଣଙ୍କର କ'ଣ ଆସୁଛି। ପେପର୍ 2ରେ ଦେଖନ୍ତୁ କ'ଣ ରହିଛି, ଟେଷ୍ଟ ଅଫ୍ ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟି,
तो ये देखो कौन रंबर सीरीज आलफाबेट सीरीज टेस्ट अफ डिरेक्शन सेन्स कोडिंग डिकोडिंग नंबर रैंकिंग आरिथमेटिक रिजनिंग तो ये टाइप आपंकर आसपुर कौन रही देखा मुझे सहित पूर्व डिस्कसन करी आउ थे कर नौपर आसला प्रोब्लेम अफ एज कैलकुलेसन नन भरबल रिजनिंग ये नन भरबल आसला मिरर इमेज क्यूब डाइस ग्रुपिंग इंडेटिकल फिगर्स एम्बेडेड फिगर्स एम्बेडेड फिगर्स मैंने आपंकर थोड़ा गोटे कह चित्रटा कौ फिगर भितर आमती रही है मैथमेटिक्स आपंकर आरिथमेटिक अलजेब्रा मेन्सुरेसन टू डी थ्री डी स्टाटिक एंड प्रोबेबिलिटी रही है जेहतु स्टाटिकल आप रही प्राय तो आपको पाइचार्ट भाया कम भी करा पड़ो तो रहा इंग्लीश लांगुएज इंग्लीश लांगुएज कौन रही ना ग्रामर भर्ब प्रीपोजिशन एडवर्ब सब्जेक्ट भर्ब एग्रीमेंट एरर करेक्शन रिकग्निशन टेंस फिल इन द ब्लैंक्स विथ आर्टिकल्स एटसेट्रा वोकैबुलरी सिनोनिम एंटोनिम्स तापर रहा आप कंप्रिहेंशन सेंटेंस रीअरेंजमेंट तापर देखो ओडिया कौन व्याकरण क्रिया भ्रम संशोधन चिन्हट काल अतीत वर्तमान भविष्य आप जो टेन्स रोचे इंग्लीश से टाइप भाषा ज्ञान प्रतिशब्द विपरीत बोधक शब्द क्रिया विशेषण कर्ता क्रिया संबंध तापर आसला अनुच्छेद अनुच्छेद मान एनसीन्स टेक्सट आपर जो तापर ये रहा गोटे कौन वाक्य पूर्ण विन्यास तापर रहा पेपर स्किल टेस्टिंग कंप्यूटर कौन ना विंडोज एम एस ऑफिस वर्ड एक्सेल पावर पॉइंट एम एस एक्सेस तब एम एस एक्सेस केमी आप डाटा एंटर करेंगे यूसेज ऑफ इंटरनेट सर्विस तो ये सब आप डिटेल्स रहा कौन ना सिलेबस तो रहा कौन यहाँ सब बाकी सैन तक रही तो आशा करूँ फ्रेंड्स भिडियोटे भल लगी जब भिडियोटे भल लगे भिडियोटे लाइक करेंगे सांगे सेयर करेंगे आ चैनल को हम सब्सक्राइब करेंगे चैनल आप नुआ नुआ जब रिलेटेड भिडियो सहित नुआ नुआ जब रिलेटेड इनफर्मेशन पाइपर तो भिडियो देखते अशेष धन्यवाद।